ନମସ୍କାର। ଆଜି ଆମେ ଗହଣା ଓ ଅଳଙ୍କାର ବିଷୟ ଜାଣିବା। ମୁଦି, ଯାହାକୁ ରିଙ୍ଗ କହନ୍ତି। କଙ୍କଣକୁ ସର୍କଲେଟ କହନ୍ତି। କଡ଼ିକୁ ଚେନ୍ କହନ୍ତି। ସାର୍ଟ ବୋତାମକୁ ଷ୍ଟଡ୍ କହନ୍ତି। କାନଫୁଲକୁ ଇୟରିଙ୍ଗ କହନ୍ତି। କେଶ ପିନ୍ କୁ ହେୟାର ପିନ୍ କହନ୍ତି। ଶାଢ଼ୀ ପିନ୍ କି ବ୍ରୁଚ୍ କହନ୍ତି। ନାକ ଚଣାକୁ ନୋଜ୍ ପିନ୍ କହନ୍ତି। ଚତୁଷ୍କୋଣ ମଣିକୁ ଜିରକନ୍ କହନ୍ତି। ରୂପାକୁ ସିଲଭର କହନ୍ତି। ଚିମୁଟାକୁ କ୍ଲିପ୍ କହନ୍ତି। ଚୁଡ଼ିକୁ ବେଙ୍ଗେଲ କହନ୍ତି। ରତ୍ନ ରାଶିକୁ ଜୁଏଲାରୀ କହନ୍ତି। ମଥା ମଣିକୁ ହେଡ୍ ଲକେଟ୍ କହନ୍ତି। ବଡ଼ ପଦକକୁ ମେଡାଲ କହନ୍ତି। କାନ ଫୁଲକୁ ଇୟର ଷ୍ଟଡ୍ କହନ୍ତି। ଖଡ଼ୁକୁ ରିଷ୍ଟଲେଟ୍ କହନ୍ତି। ନୋଥକୁ ନୋଜ୍ ରିଙ୍ଗ କହନ୍ତି। ଲକେଟକୁ ଲକେଟ୍ କହନ୍ତି। ନୀଳକାନ୍ତ ମଣିକୁ ସଫାୟାର କହନ୍ତି। ଅଣ୍ଟା ପାତିଆକୁ ବେଲ୍ଟ କହନ୍ତି। ପାଉଁଜିକୁ ଆଙ୍କଲେଟ୍ କହନ୍ତି। ପୁଷ୍ପରାଗ ମଣିକୁ ଟୋପାଜ କହନ୍ତି। କୋଦନ୍ତ ମଣି ଓପାଲ କହନ୍ତି। ବାଜୁବନ୍ଧକୁ ଆର୍ମଲେଟ୍ କହନ୍ତି। ଛୋଟ ଗୋଲ ପଥରକୁ ପେବେଲ କହନ୍ତି। ପଦ୍ମରାଗ ମଣିକୁ ରୁବି କହନ୍ତି। ମୁକୁଟକୁ କ୍ରାଉନ୍ କହନ୍ତି। ମୋତି ବା ମୁକ୍ତାକୁ ପର୍ଲ କହନ୍ତି। ହୀରାକୁ ଡାଇମଣ୍ଡ କହନ୍ତି। ମୁକ୍ତାର ଜୀବକୁ ମଦର ଅଫ ପର୍ଲ କହନ୍ତି। ବୈଦୁର୍ଯ୍ୟ ମଣିକୁ କ୍ୟାଟ୍ସ I କହନ୍ତି।